ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏଇ ଯେଉଁ ବର୍ଷା ପାଗକୁ ଯଦି କିଛି ଗରମ ଗରମ ଜିନିଷ ହେଇଯାଏ, ତାହେଲେ କେମିତି ଲାଗିବ ସାଙ୍ଗମାନେ? ମଜା ଆସିଯିବ ନା? ତାହେଲେ ଚାଲନ୍ତୁ ଯିବା। ଏମିତି ପାଗକୁ ଯଦି କିଛି ଗରମ ଗରମ ପକୋଡ଼ି ହେଇଯାଏ, ତାହେଲେ ଚାଲନ୍ତୁ ଯିବା ବନେଇବା। ଦେଖନ୍ତୁ, ଆମେ ଏବେ ତେଲ କଡ଼େଇ ବସେଇ ନେଇଛେ। ତାକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ। ବେସନକୁ ଏମିତି ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ, ତାପରେ ପକୋଡ଼ି କରିବେ। ଦେଖିବେ, ପକୋଡ଼ି ପୁରା ମସ୍ତ ହେବ, ବଢ଼ିଆ। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ପକେଇବା ପକୋଡ଼ି। ଏବେ ଆମର ପକୋଡ଼ି ହେଇଗଲାଣି, ଆକୁ ଏବେ ଛାଣି ନେବା। ପ୍ରସ୍ତୁତ ହେଇଗଲା ଗରମ ଗରମ ପକୋଡ଼ି। ଏ ବର୍ଷା ପାଗରେ ଆପଣମାନେ ଆଉ କାହିଁ ୱେଟ୍ କଲେ? ଯାଆନ୍ତୁ, ଗରମ ଗରମ ପକୋଡ଼ି ଛାଣନ୍ତୁ ଆଉ ବର୍ଷା ପାଗକୁ ମଜା ଉଠାନ୍ତୁ। ବହୁତ ସୁନ୍ଦର ନା? ଆମେ ଚାଲିଲୁ ଖାଇବା ପାଇଁ। ରହିଲି ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ।